ଆମର ଗଣେଶ ପୂଜା ଉପଲକ୍ଷେ ସରକାରଙ୍କ ତରଫରୁ ହୋଇଥିଲା, ଏଥିରେ ଆମର ଏସିପି ଅନିଲ ସାର୍ ଆଉ ଆମ ଅଞ୍ଚଳର ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ ସେକ୍ରେଟେରୀ ସରପଞ୍ଚ କାଉନସିଲର୍ ଆଉ ଆମର ଆସିଥିଲେ। ବାକି ଭଲ ଭାବରେ କେମିତି ଆମର ଗଣେଶ ପୂଜାକୁ ଅତି ଶାନ୍ତିଶୃଙ୍ଖଳାର ସହ ସୁନ୍ଦର ଭାବରେ ପାଳନ କରିବା, ବିସର୍ଜନ କେମିତି ଶାନ୍ତିଶୃଙ୍ଖଳା ପାଳନ କରିବା, ସେ ବିଷୟରେ ବିଶେଷ ଭାବେ ଆଲୋଚନା ହେଲା। ଆଉ ସମସ୍ତଙ୍କର ଆମର ସମସ୍ତ ଆଶା ଓ ବିଶ୍ୱାସ ଆମେ ପୂଜାକୁ କେମିତି ଶାନ୍ତିଶୃଙ୍ଖଳା କରୁଛୁ ସେ ବିଷୟରେ ଆଲୋଚନା କରୁଛୁ। ମାଧବ ଦୂପରେ ଆମେ ସମସ୍ତଙ୍କୁ କହିଛୁ, ପୂଜା କମିଟିର ପ୍ରେସିଡେଣ୍ଟ ସେକ୍ରେଟେରୀ ସମସ୍ତଙ୍କୁ ଆମେ ନିବେଦନ କରିଛୁ ଯେ କୌଣସି କହିଥିଲେ ସେମାନେ ଭସାଣୀ ଦିନ ସେ ମଦ ପିଇକି ପ୍ରଶାସନ କରିଥିଲେ। ନିଜ ପାଇଁ ତାଙ୍କୁ ଯେ ଆମର 65 decibel ଛଅଟା ସାଉଣ୍ଡ ବକ୍ସ କରିପାରିବେ, ଯେମିତି ସାଉଣ୍ଡ ବଜେ ଯେମିତି କାହାର କ୍ଷତି ନ ହେବ ସେ ବାବଦରେ ଆଲୋଚନା। ମହାନଗର ନିଗମ ଶାନ୍ତି କମିଟି ଯାହା ଆନୁକୂଲ୍ୟ ଯାହା ସ୍ଥିର କରାଯାଇଛି ସେଇ ସମୟରେ ଯାହା ସ୍ଥିର କରେ ତାକୁ ଏଠି ଉପସ୍ଥାପନ କରାଗଲା। ଆମର ଆଇଆଇସି ଲକ୍ଷ୍ମୀନଗର ସାର୍ ମଧ୍ୟ, ଏସ୍ସିବି ଗଢ଼େଇ ସାର୍ ମଧ୍ୟ ଏବଂ ଓଡ଼ିଶା ଏସ୍ସିବି ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଯାହା ଥିଲା ବୈଠକରେ ଆଜି ସେ କହିଲେ ଯେ ବିଶେଷ କରି ଡିଜେ ଉପରେ ମାନେ ରୋକ ଲଗାଯାଇଛି, ଡିଜେ କେହି ବଜେଇବେନି ଏବଂ ଭସାଣୀ ସମୟରେ କେହି ମଦ୍ୟପାନ କରି ସେଇ ନଦୀ ନାଳରେ କେହି ଗାଧେଇବେନି, କେହି ଚାନ୍ଦା ବେଦା କାହାକୁ ଦାଦାଗିରି କରି ଜବରଦସ୍ତ ଆଦାୟ କରିନି, ଯିଏ ଯାହା ଖୁସି ହେଇଥିଲେ ତାହା ଗ୍ରହଣ ସାଧାର ଗ୍ରହଣ କରିବେ। ଚଳିତ ବର୍ଷ ଗଣେଶ ପୂଜାରେ କ'ଣ କ'ଣ ନିୟମ ପାଳନ କରାଯିବ ସେ ବିଷୟରେ ସବିସ୍ତୃତ ଭାବେ ଆଇଏସି କହିଲେ ଏବଂ ମୂର୍ତ୍ତି ଠାରୁ ଆରମ୍ଭ କରିକି ପ୍ରୋସେସନ ପର୍ଯ୍ୟନ୍ତ ଏବଂ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ, ଆପଣଙ୍କ ସାଂସ୍କୃତିକ ସନ୍ଧ୍ୟା ଏବଂ କେମିତି ଆମେ ପ୍ରୋସେସନକୁ ବେଶୀ ଲମ୍ବା କରିବା ନାହିଁ, ଏଥର ଡିଜେ କମ୍ପ୍ଲିଟଲି ବନ୍ଦ ସେ ବିଷୟରେ ମଧ୍ୟ ସୂଚନା ଦିଆଗଲା। ରାତି 10 ପରେ ମାଇକ୍ ବାଜିବ ନାହିଁ ଏବଂ ପ୍ରୋସେସନ ସମୟରେ ବାଣ କେହି ବ୍ୟବହାର କରିବେ ନାହିଁ ଏବଂ ନିଶାମୁକ୍ତି ପ୍ରୋସେସନ କେମିତି କରାଯାଇପାରିବ ସେ ବିଷୟରେ ମଧ୍ୟ ସୂଚନା ଦିଆଗଲା। ଏବଂ ସବୁ ବର୍ଷ କରି ଏଥର ମଧ୍ୟ ପୋଲିସ ଦ୍ୱାରା ମଧ୍ୟ ଟ୍ରାଫିକ ଏନ୍ଏସ୍ରେ କେମିତି ନିୟନ୍ତ୍ରଣ କରାଯାଇପାରିବ ସେସବୁ ବିଷୟରେ ମଧ୍ୟ ସବୁ ଆଲୋଚନା କରାଗଲା ଏବଂ ଏହା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଲା। ଆମର ଆଶା ବିଶ୍ୱାସ ଆଗାମୀ ଗଣେଶ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମାପନ।